जय जगन्नाथ शुभ सकाळ आज 5 रविवार डिसेम्बर 2024 ଆସନ୍ତୁ ଜାଣିବା ଆଜିର ବିସ୍ତୃତ ସମାଚାର। ସାବଧାନ ଅଯୋଗ୍ୟ ହିତାଧିକାରୀଙ୍କୁ ପାଇବ ସୁଭଦ୍ରା ଟଙ୍କା, ଧରା ପଡ଼ିଲେ ଫେରାଇବେ ଟଙ୍କା, ହେବ କାର୍ଯ୍ୟାନୁଷ୍ଠାନ। ଆସନ୍ତୁ ଜାଣିବା ବିସ୍ତୃତ ସମାଚାର। ତା ପୂର୍ବରୁ ମୋ ଚ୍ୟାନେଲକୁ ପ୍ରଥମ କରାଇଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଯେଭଳି ନୂଆ ନୂଆ ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ ଆପଣ। ଆସନ୍ତୁ ଜାଣିବା ବିସ୍ତୃତ ସମାଚାର। ଗାଁ ଗାଁରେ ପହଞ୍ଚିବ ସୁଭଦ୍ରା ଯୋଜନା, ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ସୁଭଦ୍ରା ଯୋଜନାରେ ସହାୟତା ପାଇଥିବା ମହିଳାଙ୍କ ମଧ୍ୟରୁ ଅଯୋଗ୍ୟ ହିତାଧିକାରୀଙ୍କୁ ଖୋଜିବାକୁ ସଂକେତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଏସବୁ ଭିତରେ ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି ନୂଆ ବର୍ଷରେ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଭେଟି। ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ସଂଖ୍ୟା ଆଶାସୀନ ବୃଦ୍ଧି ପାଇଛି। ଏବେ ପର୍ଯ୍ୟନ୍ତ 80,28,000 ମହିଳାଙ୍କୁ ସୁଭଦ୍ରା ସହାୟତା ମିଳିସାରିଛି। କିନ୍ତୁ ସରକାରଙ୍କ ପକ୍ଷରୁ ସବୁ ମହିଳା ଯେ ଯୋଗ୍ୟ ସେ କୌଣସି ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ସରକାର। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କ ଭଳି ଅଯୋଗ୍ୟ ହିତାଧିକାରୀଙ୍କ ଏକ ତାଲିକା ପ୍ରକାଶ ହେବ। କିଛି କିଛି ଟଙ୍କା ଦେବା ପୂର୍ବରୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏକ ଚରମ ନିଷ୍ପତ୍ତି ନିଆଯାଇପାରେ ବୋଲି ସଂକେତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଡ଼ ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଜାନୁଆରୀରୁ ନୂଆ ରାସନ କାର୍ଡ